କାହିଁକି କାନ୍ଦିବେ? ବିଶ୍ୱାସକୁ ଏମିତି କରିକି ରକ୍ଷା କରିବାକୁ ପଡିବ। ପ୍ରାର୍ଥନା କରନ୍ତି, ବହୁତ ବଡ ଭାଷାରେ ଆରାଧନା କରନ୍ତି, କିନ୍ତୁ ବିଶ୍ୱାସରେ ଦୁର୍ବଳ। ଟିକେ କଥାରେ ଭାଙ୍ଗି ପଡିଥିବେ, କାନ୍ଦି ବସିଥିବେ, ରାଜାକୁ ଅନିଦ୍ରା ହେଇଥିବେ, ଚିନ୍ତାରେ ଭାଙ୍ଗି ପଡିଥିବେ, ସୁଗାର ବଢି ଯାଉଥିବ, ପ୍ରେସର ବଢି ଯାଉଥିବ। କି ବିଶ୍ୱାସ? ସାବଧାନ। ବିଶ୍ୱାସ ଗୋଟେ ଢାଲ, ଢାଲ ନାହିଁ ବୋଲି କହିଲେ ଶତ୍ରୁ ତୁମକୁ ମାରିଦେବ। ଏଫେସୀୟ 6:16 ପଢନ୍ତୁ। ସେତି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଳ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ପାପାତ୍ମା ଅଗ୍ନିବାଣ ପକେଇବ। ଅଗ୍ନିବାଣ ବୋଲି କହିଲେ କଣ? ଶୁଣନ୍ତୁ ଶୁଣନ୍ତୁ, ମଡକୁ ଧ୍ୟାନ ଦିଅନ୍ତୁ। ଓଡ଼ିଆରେ ଅଗ୍ନିବାଣ ଲେଖା ଅଛି, ଠିକ ଶବ୍ଦ ଯେ ସଠିକ ଶବ୍ଦ ନାହିଁ। ଅଗ୍ନିବାଣ, এই বাণ শব্দটা গুণিয়া ମାନଙ୍କ ব্যবহার হয়। গুণিয়া মানে বাণ ছাড়ନ୍ତି। আচ্ছা, কিন্তু বাইবেলରେ অগ্নি বাণକୁ মূল ভাষাରେ ইংলিশରେ লেখা ଅଛି the fiery darts। তা মানে হিন্দিରେ স্পষ্ট লেখা ଅଛି जलता हुआ तीर। अच्छा, तो तीर मारिବା ପାଇଁ ହେଲେ ପାଖରୁ ମାରନ୍ତି କି ତୀର? ଦୂରରୁ ମାରନ୍ତି। ଶୈତାନ ଦୂରରୁ ଗୋଟେ ତୀର ମାରିଦେବ ଫୋନ ଦ୍ୱାରା। ଗୋଟେ ଏମିତି ଫୋନ ଆସିବ ଯେ ଭୋ ଭୋ କାନ୍ଦିବା ଷ୍ଟାର୍ଟ। ଗୋଟେ ପିଲା ଗୋଟେ ଆମର ପ୍ରେୟର ଟାୱାରରେ ପ୍ରାର୍ଥନା ଯୋଦ୍ଧା ଭାବରେ ଆପଏଣ୍ଟମେଣ୍ଟ ପାଇକି খুব ପ୍ରାର୍ଥନା କରୁଛି, ଶୈତାନ ବିରୁଦ୍ଧରେ ପ୍ରାର୍ଥନା କରୁଛି, ଶୈତାନର କାମ ବନ୍ଦ ହଉ ବୋଲି ପ୍ରାର୍ଥନା କରୁଛି, ଶୈତାନର ରାଜ୍ୟ ଭାଙ୍ଗି ଯାଉ ବୋଲି ପ୍ରାର୍ଥନା କରୁଛି। ଜୋରଦାର ପ୍ରାର୍ଥନା କଲା ବେଳକୁ ଗୋଟେ ଶୈତାନ ଆସିଲା ଝରକା ବାଟୁ ଆଉ କହିଲା, ଆଚ୍ଛା ତୁ ମୋର ବିରୁଦ୍ଧରେ ପ୍ରାର୍ଥନା କରୁଛୁ, ର ଏମିତି କରିଦେବି ଯେ ତୁ ଏଠି ପ୍ରାର୍ଥନା କରିପାରିବୁ ନାହିଁ। 5 ମିନିଟ ହେଇନାଇ ତାର ମା ଫୋନ କଲା, ବାବୁ তুই ନ ଆସିଲେ ମୋର ମୁହଁ ଦେଖି ପାରବୁ ନାହିଁ, ମୁଁ ଫାସି ହେଇ ଉଚକି ହେଇ ମରବାକୁ ଯାଉଛି। କଣ ପାଇଁ? କଣ ଗୋଟେ ରାସନ କାର୍ଡରେ ହେରାଫେରି କରିଦେଇଛି, ବଦନାମ ହେଇଯିବ, ମୁଁ ମରିଯିବି। ଏ ପିଲା ଆମକୁ କାହାକୁ ନ ଜଣେଇକି ପଳେଇବାକୁ ଚାହୁଁଛି ଲୁଚି କରି। ଶୁଣ, ଗୋଟେ ଫୋନ ଆସିଲା, ଆର ବିଶ୍ୱାସ, ଭରସା, ଆତ୍ମିକତା ସବୁ ହଲିଗଲା। ମା କହିଲା, ତୁ ନ ଆସିଲେ ମୋର ମୁହଁ ଦେଖି ପାରବ। ଇଏ ଲୁଚିକି ପଳେଇଲା ବେଳକୁ ଆମର ପାଷ୍ଟର ହାବୁଡରେ ପଳେଇଲା, କୁଆଡେ ଯାଉଛୁ? ସତ କହୁଥିଲା, ଯାହା ହଉ ସେ ପିଲା ଲୁଚିଲା, ମିଛ କହିଲା ନାହିଁ। ଆଜ୍ଞା ଏମିତି ଏମିତି। ସେ ପାଳକ କହିଲେ, ଆରେ ଭଗବା, ତୁ ଶୈତାନ ବିରୁଦ୍ଧରେ ପ୍ରାର୍ଥନା କଲୁ, ଶୈତାନ ତୋତେ ଚ୍ୟାଲେଞ୍ଜ କଲା, ତୁ ଚ୍ୟାଲେଞ୍ଜ କୁ एक्सेप्ट कर। एरा शैतान रो काम तोते एठारु घोड़ीबा पई। तू निराश न है कि ए विश्वास रखे जे मो मारो किछि हेबो नै, मोर किछि हेबो नै, मु जीवी नै, मु एठी प्रार्थना करबी, ए सुरक्षा व्यवहार करे। एटा होछि विश्वास रो ढालो, प्रार्थना रे बस। जानि समझी से कथा मानिला, विश्वास कला नाइ, प्रभु मते सुरक्षा देबे, मोर मां को सुरक्षा देबे, मो घरे किछि हेबो नै, मोर किछि हेबो नै, प्रार्थना रे रहला। आरो दिन मां फोन कला, नाइ बापा जहा भी हो तो आसलो नाइ फल हैला, आउ किछि नै, सब ठीक हे गला। मो कहबा पई चाहे ये जदी छाडी के पड़ी थांता, मिनिस्ट्री बंद ही थांता, नियम थिला छाडी किछि बनै। सुनो, शैतान दूर तीर मारे, दूर मार देबो तीर। हेले आमे कोन धरिछु आज्ञा? तीर मारला बेले को युद्धर योद्धा माने ढालो द्वारा ताको अटकांती। शैतान गुडे तीर मारिबो, कहा द्वारा मारिबो सुनंतु। डॉक्टर मेसेज आसीबो, आई एम सॉरी यू आर डायग्नोस्ड विथ कैंसर। गुडे तीर
ହେଲେ ଯେ ବିଶ୍ୱାସରେ ବଳବାନ ସେ ତୀରକୁ ଢାଲ ଦ୍ୱାରା ଅଟକେଇ ରଖିବ। ଏଇଟା ହଉଛି ବିଶ୍ୱାସର ଢାଲର ବ୍ୟବହାର। ଆପଣଙ୍କୁ କେହି କହିବ ଆପଣଙ୍କ ପାଇଁ ଆଉ କିଛି ରାସ୍ତା ନାହିଁ, ସେତେବେଳକୁ ରାସ୍ତା ଅଛି ବୋଲିକି ସେ ନୈରାଶ୍ୟର କଥାକୁ ପ୍ରତିରୋଧ କରିକି ସାହସ ଧରିବା ହଉଛି ବିଶ୍ୱାସର କର୍ମ। ଅଗ୍ନିକୁଣ୍ଡ ଆଉ ସିଂହ ଗର୍ତ୍ତ ଆଜ୍ଞା ଏସବୁରେ ଯାଇକି ବି ପାର ହେଇକି ଆସିଛନ୍ତି ମାନେ ଭାବି ଦେଖନ୍ତୁ କି ବିଶ୍ୱାସ ଥିଲା ସେମାନଙ୍କର। ଜାହାଜ ଭାଙ୍ଗିଗଲା କିନ୍ତୁ ଏମାନେ ରକ୍ଷା ପାଇଲେ। କଣ ବିଶ୍ୱାସର ଲେଭେଲ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଅଛି। ଶୈତାନ ସବୁବେଳେ ବାଣ ମାରେ, ସବୁବେଳେ ତୀର ମାରିବ, ସବୁବେଳେ। ଆଉ ପାଉଲ କହିଲେ ମୁଁ ବିଶ୍ୱାସକୁ ରକ୍ଷା କରିଛି। ଜଣେ ଯଦି ବିଶ୍ୱାସରେ ବ୍ୟବହାର ଶିଖିଗଲା, ଶୁଣନ୍ତୁ, ସେ କେବେ କାନ୍ଦିବ ନାହିଁ, କେବେ ମୁହଁ ଶୁଖେଇବ ନାହିଁ, ସେ ସବୁବେଳେ ଆନନ୍ଦରେ ବଞ୍ଚିବ। ଆଉ ପାଉଲ ସର୍ବଦା ଆନନ୍ଦ କରୁଥିଲେ। ହେଲେ ଆମ ଲୋକମାନେ ଗୀତ ଗାଇଲା ବେଳେ ଚାଲେ ଲେଖା ଅଛି ଆନନ୍ଦ କର। ଆରେ ବାବା, ମ୍ୟୁଜିକ ବାଜଲେ ଆନନ୍ଦ କରବାଟା ନାଇଁ ରେ। ସେଟା ହଉଛି ଘରେ ଦୁଃଖ ପଡିଲା ବେଳେ ବି ବିନା ମ୍ୟୁଜିକ ରେ ବି ନାଚୁଥିବାର ଅଛି। ହାଲେଲୁୟା। ହାତରେ ଡାବୁ କାସୁ ପଇସା ନଥିଲା ବେଳେ ବି ପ୍ରଭୁ ଯୋଗାଇବେ ବୋଲି ଆନନ୍ଦ କରୁଥିବାର ଅଛି। ଠିକ ଅଛି, ମ୍ୟୁଜିକ ସହିତ ଆନନ୍ଦ କର, ଟିକେ ଗୀତ ଗାଅ, ଝୁମ, ଯେ ଏଇଟା ସେ ଆନନ୍ଦ ନାହିଁ। ପାଉଲ ଜେଲରେ ଥାଇକି ଚିଠି ଲେଖୁଛନ୍ତି ସର୍ବଦା ଆନନ୍ଦ କର। ପାଉଲ ସିଲା ଜେଲରେ ଆନନ୍ଦ କରୁଛନ୍ତି। କାହିଁକି? ବିଶ୍ୱାସ ଅଛି ଏ ବନ୍ଧନ କିଛି ହବ ନାହିଁ। ମୋର ଆକ୍ସିଡେଣ୍ଟ ହେଲା, ମୁଁ ଆଜି ଯାଏ ଦୁଃଖ କରି ନାହିଁ କି ଚିନ୍ତା କରି ନାହିଁ, ବିଲକୁଲ ନାହିଁ। ଆକ୍ସିଡେଣ୍ଟ ହେଲା ତ ହେଲା। ପାଉଲଙ୍କର ଜାହାଜ ଭାଙ୍ଗିଲା, ପାଉଲକୁ ସାପ କାମୁଡ଼ିଲା, ଆମକୁ ବି ତ କିଛି ତ ହବ ହେଲା, ଚିନ୍ତା କରି ନାହିଁ। କାର ନଷ୍ଟ ହେଲା, ଆରେ ଆମେ ଆଜ୍ଞା ସପ୍ତମ ପଢିବା ଯେ ପାଦରେ ଚପଲ ନଥିଲା, ଖାଲି ପାଦରେ ଯିବା ଲୋକ ସ୍କୁଲ। ଅଷ୍ଟମ ପଢିଲା ବେଳକୁ ଜଣେ ଚପଲ କିଣିକି ଦେଲେ, ଚପଲ ପିନ୍ଧିକି ଷ୍ଟାର୍ଟ ହେଲା। ସେଇଟା ବି ସାଧା ଚପଲ, ସ୍ଲିପର। ସେତେବେଳେ ମିଳୁଥିଲା ଗୋଟେ କଣ, ନାଇଁ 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 ପରେ ଆସିଲା ସେଟା, ଇଣ୍ଟରନ୍ୟାସନାଲ ଟପ, 18 ଟଙ୍କା ଦାମ, ବେଶୀ ମହଙ୍ଗା ଥିଲା। ଅଷ୍ଟମ ପଢିଲା ବେଳକୁ ଇଣ୍ଟରନ୍ୟାସନାଲ ଟପ ବୋଲି ଗୋଟେ ସ୍ଲିପର କାକା କିଣିକି ଦେଲେ, ସେଇଠୁ ଷ୍ଟାର୍ଟ ହେଲା। ଚମଡ଼ା ଜୋତା ପିଲା ବେଳେ ପିନ୍ଧି ନାହିଁ, ବାହାଘର ବେଳକୁ ଶ୍ୱଶୁର କିଣିକି ଦେଲେ ଜୋତା ଫାର୍ଷ୍ଟ ଟାଇମ୍। ଆମେ ଏମିତି ଗରିବ ଲୋକ ଆଜ୍ଞା। ସାଇକେଲରେ ସେବା ଆରମ୍ଭ ହେଲା, ସେଟା ବି ମିଶନ ଦେଇଥିବା ସାଇକେଲ, ବେଶୀ ନାହିଁ। 2003 ବେଳକୁ 20-22 ବର୍ଷ ତଳେ। ପରେ ପରେ ମିଶନ ସ୍କୁଟର ଦେଲେ, ପରେ ପ୍ରଭୁ ଗୋଟେ ବାଇକ୍ ଦେଲେ, ମୁଁ କିଣି ନାହିଁ, ପ୍ରଭୁ ଦେଲେ। ପରେ ପ୍ରଭୁ ଗୋଟେ କାର ଦେଲେ, ପ୍ରଭୁ ଦେଲେ। ଆଉ ଆମେ ତ ନିଜେ ନିଜର ନାହୁଁ। ଏତେ ଶସ୍ତାରେ କି ଆକ୍ସିଡେଣ୍ଟ ହେଇଯିବ ପ୍ରଭୁଙ୍କ ଅଜାଣତରେ? ଆମ ବିଶ୍ୱାସର ପରୀକ୍ଷା ହୁଏ। ପ୍ରଭୁ ଦେଲେ, ପ୍ରଭୁ ନେଲେ, ଟେନସନ ନେଲେ। ଯେତେବେଳେ ଲକ୍ଷ ଲକ୍ଷ କ୍ଷତି ହେବ, ସେତେବେଳେ ଜଣା ପଡିବ ତୁମେ କେତେ ମଜବୁତ ଅଛ ବିଶ୍ୱାସରେ। ମୋର ହାତ ଭାଙ୍ଗିଲା, ମୁଁ କହିଲି ଠିକ ଅଛି, ଏ ଶରୀର ମୋର ନାହିଁ, କି ମୁଁ କୌଣସି ପାପ କରିଛି ବୋଲି ମୋର ମନେ ନାହିଁ, କିନ୍ତୁ ଏହା ଯଦି ହେଲା ପ୍ରଭୁଙ୍କର ମହତ୍ ନାମର ଗୌରବ ପାଇଁ ହେଇଅଛି। ଆମେ ଉପବାସ କରିକି ଯାଉଥିଲୁ, ମିଟିଂ ସରିଲା ପରେ ଆକ୍ସିଡେଣ୍ଟ ହେଇଯାଇଛି। ଜବରଦସ୍ତ କାମ ହେଇଛି ସେ ମିଟିଂରେ। ଆମେ ମଦ ବେପାରକୁ ଯାଉନଥିଲୁ, ଆମେ ଚୋରି କରିବାକୁ ଯାଉନଥିଲୁ, ଉପବାସ କରିକି ସେବା ସାରିକି ଫେରୁଛୁ, ଆଉ ଗୋଟେ ସେବାକୁ ଯାଉଛୁ। କଣ ଭାବିଲେ ଏଇଟା? ବିଶ୍ୱାସର ଯୁଦ୍ଧ। ଆଉ ସତ ମୁଁ କହିବି, ମୁଁ ଟିକେ ହେଲେ ଦୁଃଖ କରି ନାହିଁ,
ଆଉ ଗୋଟେ କଥା କହିବି, ଆପଣ ଶୁଣିଲେ ବୋଧେ ଆଶ୍ଚର୍ଯ୍ୟ ହେବେ। ମୁଁ ଆଜି ଯାଏ ପ୍ରାର୍ଥନା କରି ନାହିଁ କି ପ୍ରଭୁ ମତେ ସୁସ୍ଥ କର ବୋଲି। କାହିଁ କହିବି ଆଜ୍ଞା? ଆମେ ତାଙ୍କର ପ୍ରପର୍ଟି, ଆମକୁ ସେ ନିଜର କରିଛନ୍ତି। ସବୁବେଳେ ମଙ୍ଗଳ ଦେବେ ନାହିଁ, ବେଳେ ବେଳେ ସେ ଅମଙ୍ଗଳ ବି ଦେବେ, ତାକୁ ସହିବାକୁ ପଡିବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପାଉଲ ବିଶ୍ୱାସକୁ ରକ୍ଷା କରିଛନ୍ତି ଶେଷ ଯାଏ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ପ୍ରଭୁ ଆମକୁ କେବେ ହେଲେ ଛାଡ଼ିବେ ନାହିଁ। ବିପଦ ଆସିପାରେ। ଏ ବର୍ଷର ଆରମ୍ଭରେ 1 ତାରିଖରେ ମତେ ପ୍ରଭୁ ସ୍ପଷ୍ଟ କହିଥିଲେ, ତମ ପାଇଁ ଅନେକ ବିପଦ ଅଛି ଏ ବର୍ଷ, ଆଉ ମୁଁ ପ୍ରସ୍ତୁତ ଅଛି ବିପଦ ଆସିବ ବୋଲି। ପ୍ରଭୁଙ୍କର ଜାଣତରେ ସବୁ ହୁଏ। ଆଉ ଶୁଣନ୍ତୁ, ଯଦି ବିପଦ ଆସିବ ନାହିଁ ତ ସାକ୍ଷ୍ୟ ହେବ ନାହିଁ, ଆପଣଙ୍କର ଜୀବନରେ ଅନୁଭୂତି ହେବ ନାହିଁ। ଆପଣ ଭଲ ସାକ୍ଷୀ ହେବା ପାଇଁ ହେଲେ ଦୁର୍ଭିକ୍ଷ ଆସିବାର ଅଛି, ବିପଦ ଆସିବାର ଅଛି। ଆଜ୍ଞା, ଶତ୍ରୁ ମାନେ ଠିଆ ହେବାର ଅଛି। 122 ଜଣ ମିଶିକରି ଷଡ଼ଯନ୍ତ୍ର କଲେ ଦାନିଏଲ ବିରୁଦ୍ଧରେ, ସିଂହ ଗାତରେ ପକେଇଦେଲେ। ତେବେ ସେଟା ସାକ୍ଷ୍ୟ ହେଲା। ସମସ୍ତେ ଖାଲି ଭଲ ହିଁ କହୁଥିବେ, ଦାନିଏଲ ଆଜ୍ଞା ଆପଣ ବେଶୀ ଭଲ, ଆପଣ ବେଶୀ ଭଲ। ଆଜ୍ଞା, କିଏ ଶତ୍ରୁ ନ ହେଲେ ସାକ୍ଷ୍ୟ ହବ କି? ସେବା କାର୍ଯ୍ୟରେ ଶତ୍ରୁ ମାନଙ୍କୁ ବି ୱେଲକମ କରନ୍ତୁ। ତା ବିରୁଦ୍ଧରେ ଜାଣିଛୁ ନାହିଁ, ସେମାନେ ଆପଣଙ୍କର ଲାଇଫରେ ଟେଷ୍ଟିମନି କ୍ରିଏଟ କରିବାର ଏଜେଣ୍ଟ ମାନେ। ପ୍ରେଜ ଦ ଲର୍ଡ, ହାଲେଲୁୟା। बोलो यीशु मसीह की, बोलो यीशु महाराज की। ପାଉଲଙ୍କର ଲକ୍ଷ୍ୟ ମତେ ବଡ ଆଶ୍ଚର୍ଯ୍ୟ ଲାଗିଲା। ସେ ବିଶ୍ୱାସ ରକ୍ଷା କରିବା ପାଇଁ ଯତ୍ନବାନ, ଧାର୍ମିକତା ମୁକୁଟ ପାଇବା ପାଇଁ ଆହୁତି ପରି ଢଳା ଗଲେ, ଯୁଦ୍ଧ କଲେ, ପଥର ଶେଷ ଯାଏ ଦୌଡ଼ିଲେ, ଆଉ ବିଶ୍ୱାସ ରକ୍ଷା କଲେ। ପଞ୍ଚମ କଥା ସେ କହୁଛନ୍ତି, ଆଗମନକୁ ପ୍ରିୟ ଜ୍ଞାନ କଲେ।